ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ କଥାବସ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଜାଣିବା କି ସୋମବାର ଦିନ ପର୍ସରେ କ'ଣ ରଖିଲେ କେବେ ବି ପଇସାର ଅଭାବ ହୋଇନଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ ସମ୍ପତ୍ତିର ଇଚ୍ଛା ସମସ୍ତେ ଚାହାନ୍ତି। ସମସ୍ତେ ଚାହାନ୍ତି କି ନିଜ ପାଖରେ କେବେ ବି ଧନର ଅଭାବ ନ ରହୁ। ତେଣୁ ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ପାଖରେ ପର୍ସରେ ସବୁବେଳେ ପଇସା ରହୁ ଓ ଆପଣଙ୍କର ଯଦି କିଛି ଧନଜନିତ ସମସ୍ୟା ରହିଛି, ତେବେ ସୋମବାର ଦିନ ଏହି ଜିନିଷ ମଧ୍ୟରୁ କୌଣସି ଗୋଟିଏ ବି ରଖିଲେ ଆପଣଙ୍କର କେବେ ବି ଧନର ଅଭାବ ରହିବ ନାହିଁ। ତେବେ ଜାଣିବା ଏମିତି କେଉଁ ଜିନିଷ ସୋମବାର ଦିନ ଆପଣଙ୍କ ପର୍ସରେ ରଖିଲେ ଜୀବନରେ ଧନର ଅଭାବ ରହିବ ନାହିଁ। ପ୍ରଥମ, ରକ୍ଷା ସୂତା। ରକ୍ଷା ସୂତାରେ 7ଟି ଆପଣ ଗଣ୍ଠି କରି ପକାଇବେ। ସୋମବାର ଦିନ ତାହାକୁ ଗଣେଶଙ୍କ ପାଖରେ ପୂଜା କରିକି ସନ୍ଧ୍ୟାରେ ତାକୁ ପର୍ସ ଭିତରେ ରଖିଦେବେ, ଯାହାଦ୍ୱାରା ଆପଣଙ୍କର କେବେ ବି ପଇସାର ଅଭାବ ରହିବ ନାହିଁ। ଦ୍ୱିତୀୟ, ନାଲି କାଗଜ। ନାଲି ସୋମବାର ଦିନ ଆପଣ ନାଲି କାଗଜରେ ଓମ୍ ଲେଖି ପର୍ସରେ ରଖନ୍ତୁ, ଆପଣଙ୍କୁ ପଇସାର ଅଭାବ ରହିବ ନାହିଁ। ଦ୍ୱିତୀୟ, ଚାଉଳ। ଆପଣ ଜାଣିଥିବେ ଅରୁଆ ଚାଉଳ ସବୁଠାରୁ ଶୁଭ। ତେଣୁ ଆପଣ ଅରୁଆ ଚାଉଳର 7ଟି ଦାନାକୁ ନେବେ, ଘରେ ଥିବା ପୂଜା ଘରେ ତାକୁ ପୂଜା କରିବେ। ପୂଜା କରିସାରିଲା ପରେ ନିଜ ପର୍ସରେ ରଖନ୍ତୁ। କାଗଜରେ ବା କୌଣସି କପଡ଼ାରେ ବାନ୍ଧିକି ନିଜ ପର୍ସରେ ରଖିଲେ ଆପଣଙ୍କୁ କେବେ ବି ପଇସାର ଅଭାବ ହେବ ନାହିଁ। ଚତୁର୍ଥ, ଗଣେଶଙ୍କ ଫଟୋ। ସୋମବାର ଦିନ ଆପଣ ଗଣେଶଙ୍କ ଫଟୋକୁ ପୂଜା କରି ଆପଣ ଯଦି ପର୍ସରେ ରଖିବେ, ତାହା ଆପଣଙ୍କୁ ଶୁଭ ହୋଇଥାଏ। ଆପଣଙ୍କ ପର୍ସରେ କେବେ ବି ପଇସା ଖାଲି ହେବ ନାହିଁ। ପଞ୍ଚମ, ଶେଷ ହେଉଛି ଆମର ରୁଦ୍ରାକ୍ଷ। ସୋମବାର ଦିନ ଆପଣ ରୁଦ୍ରାକ୍ଷ ଆଣିକିରି ଆପଣ ଯଦି ଆପଣ ପର୍ସରେ ରଖିଥାନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭ ହେବ। କାରଣ ରୁଦ୍ରାକ୍ଷ ସବୁ ସମସ୍ୟାର ଅନ୍ତ ହୋଇଥାଏ। ତେଣୁ ଆପଣ ରୁଦ୍ରାକ୍ଷ ଯଦି ଆପଣ ପର୍ସରେ ରଖୁଛନ୍ତି, ଆପଣଙ୍କୁ କେବେ ବି ଧନର ଅଭାବ ହେବ ନାହିଁ। ତେଣୁ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।